कटक गौरी शंकर पार्क मार्केट कॉम्प्लेक्स रे अग्निकांड क्वींस कलेक्शन सह दुईट दुकान रे लागिला निया घंटाए परिश्रम परे काबू कले अग्निशम कर्मचारी प्राथमिक तदंतरु शॉर्ट सर्किट कारण भारूची अग्निकांडर भय भुवनेश्वर 26 शॉपिंग मॉल होटल एवं ज्वेलरी रे अग्निशम विभाग रेड होटल न्यू मैरियन रो हॉलसिल स्मार्ट सिटी रो पावर हाउस छकरे दबिला 5 फुट रो रास्ता फसिला कॉलेज बस अल्पके बढ़तिले 50 रो अधिक छात्र छात्री आरपारी रे बर्सियान अभिनेत्री पार्वती घोष मुख्यमंत्री को समेत ओलीउड कलाकार को श्रद्धांजलि कटक बासभवन रु गला मोर शरीर आसंता काली शेष कृत्य दिनक परे शिवरात्रि चलचंचल एकाम्र क्षेत्र सकाळ 11टा जाए महाप्रभु लिंगराज को साहाण मेला दर्शन राति 10टा रे उठिब महादीप नमस्कार आपण देखुछंती न्यूज 18 महानगर कटक गौरी शंकर पार्क रे थिबा क्वींस कलेक्शन साड़ी शोरूम एवं यहार तले थिबा दुईटी लुगा दुकान रे निया लागी व्यापक क्षति होईची पूरा कॉम्प्लेक्स रे निया लागी धुआं भरी जिबारु कर्मचारी माने बाहर को दौड़ीथिले दमकल बाहिनी घंटाए परिश्रम करी निया को आयत करथिला शॉपिंग मॉल रे बारंबार एभली अग्निकांड एबे चिंतार कारण पालटिछि पूणी कटक सहरर एक मार्केट कॉम्प्लेक्स रे अग्निकांड गौरी शंकर पार्क रो मार्केट कॉम्प्लेक्स रे थिबा क्वींस कलेक्शन लुगा दुकान रे सोमवार पाखापाखी दिन 12टा बेले लागी जाईथिला निया कॉम्प्लेक्स रे थिबा बडो लुगा दुकान क्वींस कलेक्शन रे प्रथमे निया लागीथिला परे एहा तळ महला रे थिबा दुईटी कपडा दुकान को माड़ी जाईथिला निया लागी जिबारु पूरा कॉम्प्लेक्स रे धुआं भर्ती हो जाईथिला कर्मचारी माने बाहर को भय रे दौड़ीथिले खबर पाई दमकल बाहिनी पहुंची निया को आयत्त करथिला शॉर्ट सर्किट रो अग्निकांड घटीथिबा प्राथमिक तदंतरु जणा पडिछि लाकुना सेते बेले पुरुना डिजाइन रे सब घर उडा होइतिला ताकु पछे रे मॉडलिंग किछि करा हैनी कि देखा रखना बखना किछि होउने वेंटिलेशन रे व्यवस्था नाही देखो नियाले लागिला एवं फायर ब्रिगेड वाला सफा कले सब क्लीन कले ता परे भी धुआ जाउनी ये कहि तो हबो ने अभी आकलन अभी करि हबो 1.5 कोटी बाबा काबे के दिनसो दिला अभी आकलन करि हबो फायर से नियालीबा जंतोटा को कोन देखो तो ये बड़ा जी सेटा अछि आउ सब व्यवस्था अछि जहां जेंतु ताको दरकार सब व्यवस्था अछि कॉम्प्लेक्स रे थिबा 20 रु अधिक दुकान को किपरि निया विपदरु रक्षा करा जाई परिबो से नै लागि पड़िथिले अग्निशम कर्मचारी बड़ो शोरूम रो काचो भांगी धुआ को बाहर करा जाईथिला चौधरी बाजार एवं दरगाह बाजार पटु मुख्य रास्ता को पुलिस सील कर देथिला गोटिए घंटा परे पूरा कॉम्प्लेक्स रे निया ओ धुआ को आयत्त करा जाईथिला एभली अग्निकांड बारंबार घटुथिबारु चिंता प्रकट करछंती साधारण लोक এটা হচ্ছে শর্ট সর্কিট রয়েছে বর্তমান গোটে ট্রান্সফরমার যেটা নিয়া লাগিছিল তাকে সেমানে তালা পকাই দিয়েছিল তাকে ভঙ্গা গলা ভাঙ্গি কি যেমতি আমি দৌড়ি কি আসিছু আসি কি দেখিলা ওই ট্রান্সফরমার যেটা তড়ে ছিল তা উপরে পুরা নিয়া লাগি যাইছে বারবার তো দেখু যে আমি সবলে বাদামাটিরে লাগিলা এটি লাগিলা বরমপুরে লাগিছে আপাই প্রিকশন নবা দরকার দোকানি ভাই মানে নবা দরকার খরা দিন আসছে আর বেশি হব এসি বেশি লাগুছে লাইট সেতে পাই आठ दिन तले बादामबाड़ी सिटी स्टाइल अग्निकांड कथा मनरु नलिभुणु क्वींस कलेक्शन रे अग्निकांड पुणी थरे अग्नि प्रतिरोधक व्यवस्था उपरे प्रश्नवाची उठाइछि कटकरु कैमरामैन तिरुपति महांतिंक सह अजय दास न्यूज 18 ओडिया ट्विन सिटी रे थिबा शॉपिंग मॉल रे अग्निकांड चिंता एबे घारिछि अग्निशम विभाग को सोमवार भुवनेश्वर विभिन्न होटल शॉपिंग मॉल एवं ज्वेलरी रेड रे रेड करिछि अग्निशम विभाग एककालीन 26 होटल शॉपिंग मॉल एवं ज्वेलरी रे रेड करिबा परे विभिन्न स्थान रे अग्निशम विभाग रो अधिकारी को सामना को आसिछि अनेक त्रुटि अनेक स्थान रे नियम को खोला खोली उल्लंघन करा जायथिबा देखिबा को मिलिथिला ये हूँ होटेल एम्पायर दृश्य आपने देखी पार्टी अग्निशम विभाग अधिकारी मैंने बर्तमान आसी पहुंचा आउ विभिन्न होटेल जांच करने बर्तमान होटेल एम्पायर पहुंचा होटेल एम्पायर जहाँ जहाँ सेफ्टी एंड सिक्यूरीटी व्यवस्था नेबा कथा ताहा नहीं ना नियम को मैंने पालन करना ना कौन सी जगह किसी त्रुटि रही जाइए कि जो जदि किसी अघटन घटला तेज कि भाव होटेल भितर लोक सुरक्षित भाव उद्धार कर पार जहाँ जहाँ फायर आलार्म कम करें बर्तमान जांच कर आगे अलरेडी आमको शिखाई दुई तीन थर अलरे
ট্রেনিং দিয়া যাইতিলা তো এমানে আসিলে ফাইনালি যে আমি কেতে শিখিলু আমি কেতে জানিলু সেটা আমাকে পুনি ধরে মানে মানে ই করবা পাই আসিতিলা। নিয়া লাগিলে কিভাবে নিয়াকে আয়ত্ত করা যাই পারিব তাহার তালিম আপনার দেখি পাচ্ছি বর্তমান হোটেল যে রয়েছে হোটেল এম্পায়ার কর্মচারী মানুষ কিভাবে ভাবে নিয়া যদি লাগিলা তবে কিভাবে ভাবে নিয়াকে লিভা যাই পারিব তার তালিম বর্তমান দেছেন অগ্নিশম বিভাগের অধিকারী মানে যেমি কোকা কোলা কি বিয়ার বটল ফুল শেক করি যেমি নয়া স্টাইল শিখাইলে ফায়ার কেমতি বন্ধ করা যাব। দেখিপাৰছନ୍ତି কল্যাণী জুৱেলৰ বেষ্ট পইণ্ট কিভাৰি ভাৱে অলিয়া কৰি ৰখা যায় কোঠি প্লাইউড ৰখা যায় আৰু কোঠি তেল কিৰোচিন হওক কিবা যোন পেপৰ কাৰ্টুন ৰখা যায় যদি নিয়া লাগিলা তেতিয়া নিশ্চিতভাৱে অতি সাংঘাতিক হ'ব বুলি বৰ্তমান অগ্নিশম বিভাগৰ অধিকাৰী মানে যাঞ্চ কলা কৰা বেলে পাইছନ୍ତି। অগ্নিনিৰ্বাপক যন্ত্ৰ কেৱল শ্ব'কেছ বুলি তাক লগা যায় কিন্তু ব্যৱহাৰ পাই সেই উপযুক্ত নহয় আপুনি দেখি পাৰছোঁ যে মিটাৰ ৰৈছে সম্পূৰ্ণভাৱে এম্পটি দেখাওছে তেণু অগ্নিনিৰ্বাপক যন্ত্ৰ কেৱল শ্ব'কেছ পাই লগা যায় কিন্তু ইয়াৰ ব্যৱহাৰ উপযুক্ত নহয় বুলি অগ্নিশম বিভাগৰ অধিকাৰী মানে বৰ্তমান টেকনিক যাঞ্চ কৰিছে। इसके लिए तो इधर ये तो ऐसे उतना है तो जरूरत नहीं पड़ेगा बोल के हमें तो ऐसे है तो सेफ्टी वगैरह तो नहीं रखाया था ओके अभी एनी नेक्स्ट तो अभी ये तो आप इंस्ट्रक्शन अभी मिले तो हमें तो सेफ्टी वगैरह NOC वगैरह तो इंस्ट्रक्शन रेडी करके रखूंगा मैं से। ଇଏ ହେଉଛି କଲ୍ୟାଣୀ ଜୁଏଲର ଯେଉଁ ସିଡ଼ି ରହିଛି ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ତନ ତନ କରି ଯାଞ୍ଚ କରୁଛନ୍ତି ଅଗ୍ନିଶମ ବିଭାଗର ଅଧିକାରୀମାନେ ଦେଖିପାରୁଛନ୍ତି ଯେଉଁ ସିଡ଼ିକୁ ଯିବା ପାଇଁ ଯେଉଁ ରାସ୍ତା ଅଛି ଛାତ ଉପରକୁ ଯିବା ପାଇଁ ରାସ୍ତା ଅଛି ତାକୁ ସମ୍ପୂର୍ଣ୍ଣ ଭାବେ ଏଠି ସିଲ୍ କରିଦିଆଯାଇଛି ଆଉ ଯେଉଁ ସିଡ଼ି ରହିଛି ଯଦି କିଛି ଅଘଟଣ ଘଟିଲା କିମ୍ବା ନିଆଁ ଲାଗିଲା ତେବେ ଏ ଯେଉଁ ସିଡ଼ି ରହିଛି ଏ ସିଡ଼ିକୁ ସମ୍ପୂର୍ଣ୍ଣ ଭାବେ ଖାଲି ରଖିବା ଦରକାର କିନ୍ତୁ ଆପଣ ଦେଖିପାରୁଛନ୍ତି କିଭଳି ଭାବେ ସିଡ଼ିକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି ଏଇ ଯେଉଁ ସିଡ଼ି ରହିଛି ଆପଣ ଦେଖୁଛନ୍ତି ଏଇ ଯେଉଁ ରାସ୍ତା ଅଛି ଏଠି ଯିବା ସମ୍ପୂର୍ଣ୍ଣ ଭାବେ ହୋଇପାରିବ ନାହିଁ ଏଇଥିପାଇଁ ଯେ ଏଥିରେ ଗଦି ରଖାଯାଇଛି ଏବଂ ଗଦି ଦ୍ୱାରା ଏସବୁ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି ଯାହା ଯାହା ସେପଟ ସେକ୍ଟ୍ରି ଏଜେନ୍ସି ରହିବା କଥା ତାହା ରହିଛି ନା ନାହିଁ ବର୍ତ୍ତମାନ ସବୁ ଯାଞ୍ଚ କରୁଛନ୍ତି ଏବଂ ଯାଞ୍ଚ କରିବା ପରେ ରିପୋର୍ଟ ଦିଆଯିବ ଆଉ କେଉଁ କେଉଁ ହୋଟେଲ ଜୁଏଲାରୀ ଏବଂ ସପିଂ ମଲ୍ରେ କ'ଣ କ'ଣ ତ୍ରୁଟି ବିଚ୍ୟୁତି ରହିଛି ତାହାର ନିଶ୍ଚିତ ଭାବେ ଯାଞ୍ଚ ହେଉଛି ଆଉ ଯାଞ୍ଚ ପରେ ରିପୋର୍ଟ ଦିଆଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ପ୍ରବୀର କୁମାର ପ୍ରଧାନ News18 ଓଡ଼ିଆ। ରେଡ୍ ବେଳେ ହୋଟେଲ ନ୍ୟୁ ମ୍ୟାରିୟନ୍ରେ ଥିବା ଅଗ୍ନି ନିରାପତ୍ତା ବ୍ୟବସ୍ଥାରେ ତ୍ରୁଟି ଦେଖିବାକୁ ମିଳିଥିଲା। ହଲ୍ରେ ଆବଶ୍ୟକୀୟ ନିରାପତ୍ତା ବ୍ୟବସ୍ଥା ନଥିବା ଯାଞ୍ଚ ବେଳେ ଜଣାପଡ଼ିଥିଲା। ତେଣୁ ପାର୍ଟି ପାଇଁ ପ୍ରସ୍ତୁତ ଥିବା ବେଳେ ହଲ୍କୁ ସିଲ୍ କରିଛି ଅଗ୍ନିଶମ ବିଭାଗ। ଭୁବନେଶ୍ୱର ପାୱାର ହାଉସ୍ ଛକରେ 5 ଫୁଟର ରାସ୍ତା ଦବିଯାଇଛି। ରାସ୍ତା ଦବିବାରୁ ଫସି ରହିଛି କଲେଜ ବସ୍, ଅଳ୍ପକେ ବର୍ତ୍ତିଲେ 50ରୁ ଅଧିକ ଛାତ୍ରଛାତ୍ରୀ। ରାସ୍ତା ଦବିଥିବାରୁ ଟ୍ରାଫିକ୍ ଜାମ୍ ହେବା ସହ ଯାତାୟତ ବାଧାପ୍ରାପ୍ତ ହୋଇଥିଲା। ତେବେ ଦବିଥିବା ରାସ୍ତାର ମରାମତି କାମ ଚାଲିଛି। ସେ ଯେଉଁ ଅଣ୍ଡରଗ୍ରାଉଣ୍ଡ କେବୁଲିଂ ଯେତେବେଳେ ଆପଣଙ୍କର SGD ମେଥଡ଼ରେ ଡିଗିଂ କରାହେଉଛି, ସେ ଡିଗିଂ ବେଳେ ଆପଣଙ୍କର OPT ସେଲ୍କୁ ଦାୟିତ୍ୱ ଦିଆଯାଇଛି ସେଇଟା ଖୋଳିକି ଏ ଯେଉଁ କେବୁଲ୍ ଲାଇନ୍ କରିବା ପାଇଁ। ସେମାନେ କାଲି ରାତିରେ କାମ କରୁଥିଲେ ଯେଉଁଭଳିରେ କି ତାଙ୍କର ଡ୍ରିଲିଂ ରଡ଼୍ ବି ଲାଗିଛି। ବର୍ତ୍ତମାନ ଆମର ଫୁଟପାଥ ଉପରେ ଗୋଟେ ହୋଲ୍ ହୋଇଛି, ସେ ହୋଲ୍ ଗୋଟେ ଡିଗିଂ ରଡ଼୍ ଲାଗିଛି। ସେଇ ଡିଗିଂ ରଡ଼୍ଟା ଆସିକି ଆପଣଙ୍କର ହୋଇଦର ଆପଣଙ୍କର ପାଣି ଲାଇନ୍ ହେଉ କି ସ୍ୱରେଜ ଲାଇନ୍ ହେଉ, ଏଠି 2 ଲାଇନ୍ କ୍ରସ୍ କରିଛି। ସେ 2 ଲାଇନ୍ କେଉଁ ଜାଗାରେ ଗୋଟେ ବାଜିଛି, ଭିତରକୁ ପଶିଗଲା, ଧସି ହେଇ ପଶିଗଲା, ଯାହାଫଳରେ କି ଏଠି ଗୋଟେ ଗାତ ସୃଷ୍ଟି ହେଲା। ଆମର ଏଠି 8 ଦିନ ହେଲାଣି ଗୋଟେ ଇଲେକ୍ଟ୍ରିକ୍ ତାର ଯାଉଛି, ମାଟି ତଳ ଭୁବନେଶ୍ୱର ଯେଉଁ କନେକ୍ସନ୍ ଚାଲିଛି ସେଇଟା ଖୋଳା ଚାଲିଛି। ଏଠି ଗୋଟେ ପାଇପ୍ ଲାଇନ୍ ଯାଇଛି, ଆମେ ଭାବୁଛୁ ସେ ପାଇପ୍ ଲାଇନ୍ଟା ବୋଧେ ଫାଟି ଯାଇଛି, ଯେଉଁ ମେସିନ୍ ଖୋଳା ହେଉଥିଲା ପାଇପ୍ ଲାଇନ୍ ଫାଟି ଯାଇଛି, ବୋଧେ 4-5 ଦିନ ହେବ ଫାଟିଗଲାଣି। ତା ଭିତରୁ ମାଟି କୋଡ଼ ହେଇଗଲାଣି, ଆଉ କେହି ଜାଣିନାହାନ୍ତି। ଆଜି କଲେଜ ବର୍ଷଟା ଏପଟେ ଗଲାବେଳକୁ ସେ ପଛଘଟା ଗଳି ପଡ଼ିଲା। ହାଇକୋର୍ଟ ବାର୍ ଆସୋସିଏସନ୍ର ପୁଣି କାର୍ଯ୍ୟବନ୍ଦ ଡାକରା। ଦିନକୁ ଦିନ ହାଇକୋର୍ଟରେ ବିଚାରପତିଙ୍କ ସଂଖ୍ୟା କମୁଥିବାରୁ ଏହାର ପ୍ରତିବାଦରେ କାର୍ଯ୍ୟବନ୍ଦ ଡାକରା ଦେଇଛି ବାର୍ ଆସୋସିଏସନ୍। ଆଜିଠାରୁ 19 ତାରିଖ ପର୍ଯ୍ୟନ୍ତ 1 ସପ୍ତାହ ଧରି କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ନିଆଯାଇଛି। 19 ତାରିଖ ଦିନ ପୁଣି ଥରେ ପରିଷଦର ବୈଠକ ପରେ ପରବର୍ତ୍ତୀ ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ବାର୍ ଆସୋସିଏସନ୍ର ସଭାପତି ଶ୍ରୀକାନ୍ତ କୁମାର ନାୟକ କହିଛନ୍ତି। ଆମେ କେସ୍ ନେଉଛୁ, ବହୁତ ଓକିଲମାନେ ହଇରାଣ ହେଉଛୁ, ଏ ବିଷୟରେ ବାରମ୍ବାର ଆମର ସବୁ ମିଟିଂ ହେଇ ଜଣାଇବା ସତ୍ତ୍ୱେ କିଛି ନହେଲାରୁ ଆମର ଆଜିର ଯେଉଁ ସାଧାରଣ ସଭାରେ ମିଟିଂ ହେଲା, ସଭା ହେଲା, ସେଥିରେ ଆମେ ଡିସାଇଡ଼୍ କଲୁ ଏବଂ ସମସ୍ତେ ବାର୍ ରିଜଲ୍ୟୁସନ୍ ଅନୁସାରେ
ଆଜିଠାରୁ ଆମେ ସେସେସନ୍ ଅଫ୍ ୱାର୍କ କରୁଛୁ 19 ତାରିଖ ପର୍ଯ୍ୟନ୍ତ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଦୁର୍ନୀତି ଅଭିଯୋଗ। ବିଶ୍ୱବିଦ୍ୟାଳୟକୁ ଗବେଷଣା ପାଇଁ ଆସୁଥିବା ରୁଷା ପାଣ୍ଠିରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଏପରିକି ଅଭିଯୋଗକୁ ନେଇ ଭଞ୍ଜ ବିହାରରେ ଛାତ୍ର ସଂସଦ ବର୍ତ୍ତମାନ ଦୁଇ ଭାଗ। ଛାତ୍ର ସଂସଦ ସଭାପତି ଅଭିଯୋଗ ଆଣିବା ସହ ବିଗତ 2 ବର୍ଷର ଆର୍ଥିକ ଅନିୟମିତତାର ଭିଜିଲାନ୍ସ ତଦନ୍ତ ଦାବି କରିଥିବା ବେଳେ ଛାତ୍ର ସଂସଦ ସମ୍ପାଦକ କିନ୍ତୁ ବିଗତ 20 ବର୍ଷ ମଧ୍ୟରେ ବିଶ୍ୱବିଦ୍ୟାଳୟରେ ହୋଇଥିବା ସମସ୍ତ ଦୁର୍ନୀତିର ତଦନ୍ତ ଦାବି କରିଛନ୍ତି। ଏଭଳି ପରିସ୍ଥିତିରେ ନିଜ କାର୍ଯ୍ୟକାଳ ସମୟରେ ଦୁର୍ନୀତି ଅଭିଯୋଗକୁ ସିଧାସଳଖ ଅସ୍ୱୀକାର କରିବା ସହିତ 2000 ମସିହାରୁ ବିଭିନ୍ନ ଦୁର୍ନୀତିର ତଦନ୍ତ କରାଗଲେ ସବୁକିଛି ସ୍ପଷ୍ଟ ହୋଇପାରନ୍ତା ବୋଲି କହିଛନ୍ତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି। ଆମେ ଏଇ ଯେଉଁ ଇନକ୍ୱାରୀ 20 ବର୍ଷ ପୂର୍ବରୁ ଆମର ଦୁର୍ନୀତି ଯଦି ଶବ୍ଦ ଆମେ ଯଦି କାନରେ ବାଜିଲା ତାହେଲେ ଛାତ୍ର ସଂସଦ ଚୁପ୍ ରହିବନି। ଛାତ୍ର ସଂସଦ ଏଥିପାଇଁ ସମସ୍ତ କର୍ମକର୍ତ୍ତା ଆମେ ଅନୁରୋଧ କରିବୁ ରାଜ୍ୟପାଳଙ୍କୁ ଯେ ଆମର ବିଶ୍ୱବିଦ୍ୟାଳୟରେ ଯେଉଁ ଦୁର୍ନୀତି ହେଉଛି ଏହା ନୁହେଁ, ତାହା ବହୁ ବର୍ଷ ପୂର୍ବରୁ ହୋଇଯାଉ। ଯଦି ଆମର ସଭାପତି ଯାଇଛନ୍ତି ତାଠୁ ଆହୁରି ଆଉ କିଛି କିଛି ଟିକି ନେଇକି ସବୁ ଖବର ଜଣାପଡ଼ୁ ସବୁ ପର୍ଦ୍ଦାଫାସ ହଉ। ବ୍ରହ୍ମପୁର ୟୁନିଭର୍ସିଟିର ଦୁର୍ନୀତି କଥା ଭିଜିଲାନ୍ସ ଇନକ୍ୱାରୀ କରିବା ଲାଗି ଯେତେବେଳେ କହୁଛନ୍ତି, କାଗଜ ଆସିଲେ ଆଇ ୱିଲ୍ ବି ଦ ଫାଷ୍ଟ ପର୍ସନ୍ ଟୁ ଗିଭ୍ ଇଟ୍ ଫର୍ ଭିଜିଲାନ୍ସ ଇନକ୍ୱାରୀ। ମୋ ପାଖକୁ ଅଫିସିଆଲ ଅର୍ଡ଼ର ଆସିବା କଥା, ଆଉ ମୋ ଆସିଲେ ମୁଁ ଚାନ୍ସେଲର ପରମିସନ୍ ଆଇ ୱିଲ୍ ଓପନ୍ ଇଟ୍ ଏଭ୍ରିଥିଙ୍ଗ, ଲେଟ୍ ପବ୍ଲିକ୍ ନୋ ହୁ ହାଜ୍ ଡନ୍ ହ୍ୱାଟ୍ ଫର୍ ଦିସ୍ ୟୁନିଭର୍ସିଟି, ଆର୍ ପି ଦାସ ଅର୍ ଦ ପ୍ରିଭିୟସ୍ ଭାଇସ୍ ଚାନ୍ସେଲର୍ସ। ମହାଶିବରାତ୍ରୀ ପାଇଁ ଏବେଠାରୁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ଦିନକ ପରେ ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ହେବ ଜାଗର ଯାତ୍ରା। ସେଥିପାଇଁ ସେବାୟତଙ୍କଠାରୁ ଆରମ୍ଭ କରି ମନ୍ଦିର ପ୍ରଶାସନ ସମସ୍ତେ ବ୍ୟସ୍ତ। ସକାଳ 11:00 ଯାଏ ଚାଲିବ ସାହାଣ ମେଲା ଦର୍ଶନ, ରାତି 10:00 ଉଠିବ ମହାଦୀପ। ମହାଶିବରାତ୍ରୀ ପାଇଁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ଲିଙ୍ଗରାଜ ମନ୍ଦିରରେ ଚାଲିଛି ବ୍ୟାପକ ପ୍ରସ୍ତୁତି। ନୀତି ନିର୍ଘଣ୍ଟ ଅନୁଯାୟୀ ରାତି 10:00 ଉଠିବ ମହାଦୀପ। ଭୋର 3:00 ମନ୍ଦିର ମୁଖ୍ୟଦ୍ୱାର ଖୋଲାଯାଇ ମଙ୍ଗଳ ଆଳତୀ କରାଯିବ। ପରେ ଦିନ 11:00 ଯାଏଁ ଚାଲିବ ମହାପ୍ରଭୁଙ୍କ ସାହାଣ ମେଲା ଦର୍ଶନ। ପରେ ଠାକୁରଙ୍କ ନୀତି ପାଇଁ ଘଣ୍ଟାଏ ବନ୍ଦ ରହିବ ଠାକୁର ଦର୍ଶନ। ସନ୍ଧ୍ୟା ଧୂପ ସହ 108 କଳସ ପାଣି ଚଢ଼ାଯିବା ପରେ ଉଠିବ ମହାଦୀପ। ସକାଳ ଧୂପ ହୋଇକି ଅବଢ଼ା ବାହାରିବ, ଅବଢ଼ା ବାହାରି ସାରିଲା ପରେ ଭୁବନେଶ୍ୱରୀଙ୍କ ସକାଳ ଧୂପ ହେବ। ଭୁବନେଶ୍ୱରୀଙ୍କ ସକାଳ ଧୂପ ସରିଲା ପରେ ମହାପ୍ରଭୁ ଭୋଗମଣ୍ଡପ ପରେ ପୁଣି 1 ଘଣ୍ଟା ପାଇଁ ସାହାଣ ମେଳା ଦର୍ଶନ ଖୋଲାଯିବ। ସନ୍ଧ୍ୟା ଧୂପରେ ଯେଉଁ ପରମ୍ପରା ରହିଛି ଆମର 108 କଳସ ପାଣି ଆସିବ ମହାପ୍ରଭୁଙ୍କ ପାଇଁ। ପାଣି ଆସିସାରିଲା ପରେ ମହାଦୀପ ଉଠିବ, ତ ପାଖାପାଖି ରାତି 10:00 ମହାଦୀପ ଉଠିବ ବୋଲି ସମୟ ଧାର୍ଯ୍ୟ କରାଯାଇଛି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମନ୍ଦିର ଚାରିପାଖେ ବ୍ୟାରିକେଡ୍ କରାଯାଇଥିବା ବେଳେ ସୁରକ୍ଷା ଦାୟିତ୍ୱରେ ରହିବେ 22 ପ୍ଲାଟୁନ୍ ପୋଲିସ ଫୋର୍ସ। ଏଥିସହ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ସିସିଟିଭି କ୍ୟାମେରା ଲଗାଯାଇଛି। ବିଏମ୍ସି କୁହାଇଛି, ଜିଇଡି କି କୁହାଇଛି, ସେସୁକୁ କୁହାଇଛି, ସମସ୍ତେ ତାଙ୍କର ଯେଉଁ ଦାୟିତ୍ୱ ଦିଆହେଇଥିଲା ସେଦିନ 7 ତାରିଖ ଦିନ କଲେକ୍ଟରଙ୍କ ମିଟିଂରେ, ତାପରେ କମିଶନର ପୋଲିସ ଯେଉଁ ନେଇଥିଲେ 9 ତାରିଖ ଦିନ ମିଟିଂରେ, ତାଙ୍କୁ ଯେଉଁ ଦାୟିତ୍ୱ ଦିଆହେଇଛି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସବୁ ପ୍ରକାର ପୋଲିସ ସହାୟତା ଯୋଗାଇ ଦେବା ପାଇଁ ପୋଲିସ ପ୍ରଶାସନ ତରଫରୁ ମନ୍ଦିର ପ୍ରଶାସନକୁ ପ୍ରତିଶ୍ରୁତି ଦିଆହେଇଛି। ଶିବରାତ୍ରିକୁ ଶାନ୍ତି ଶୃଙ୍ଖଳାର ସହ କରିବା ପାଇଁ ସେବାୟତ, ନିଯୋଗ ଓ ଭକ୍ତଙ୍କ ସହଯୋଗ ଲୋଡ଼ିଛି ପ୍ରଶାସନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ନିରୁପମା ବେହେରା, News18 ଓଡ଼ିଆ। ଜାଗର ଆସିଲେ ମନେ ପଡ଼ିଯାଏ କଟକ ସହର କୁମ୍ଭାର ସାହିର କଥା, କାରଣ ଏଠାକାର କାରିଗର ଲାଗି ପଡ଼ିଥାନ୍ତି ଦୀପ ତିଆରିରେ। ଏମାନଙ୍କ ଦୀପର ଚାହିଦା ସାରା ରାଜ୍ୟରେ ରହିଛି, ତେବେ ଦିନକୁ ଦିନ ଦୀପ ତିଆରି ପାଇଁ ହେଉଥିବା ଖର୍ଚ୍ଚ କାରିଗରଙ୍କର ଚିନ୍ତା ବଢ଼ାଇ ଦେଇଛି। ଚଳଚଞ୍ଚଳ କଟକ କୁମ୍ଭାର ସାହି, ଜାଗର ଆସୁଛି, ଦୀପ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ସାହି ଲୋକେ। ବିଭିନ୍ନ ଆକାର ସହ ରଙ୍ଗ ବେରଙ୍ଗର ଦୀପ ତିଆରିରେ କାରିଗର ବ୍ୟସ୍ତ। ଛୋଟ ଛୋଟ ଦୀପ କଟକ, ଭୁବନେଶ୍ୱର, ଯାଜପୁର, ଜଗତସିଂହପୁର ଏବଂ ଢେଙ୍କାନାଳ ଆଦି ସ୍ଥାନରେ ଥିବା ଶୈବାଳୟକୁ ଯାଉଥିବା ବେଳେ ବଡ଼ ବଡ଼ ଆକର୍ଷଣୀୟ ଦୀପ ସବୁ ବିଭିନ୍ନ ଅନୁଷ୍ଠାନ ନେଉଛନ୍ତି। ଜାଗର କାମ 2 ମାସ ଆଗରୁ ଆରମ୍ଭ ହେଉଛି ଆଉ। ଦୀପ 50 ଗ୍ରାମ ଟୁ କୁଇଣ୍ଟାଲ ପର୍ଯ୍ୟନ୍ତ ଆମେ ଦୀପ କରୁଛୁ। ଆଉ ବଡ଼ ଦୀପ ଯଦି ଅର୍ଡ଼ର ଆସିଲେ ହୁଏ, ବର୍ଷ ଅର୍ଡ଼ର ଆସିନି ଆଉ। ନାଇଁ ଚାଇନା ଆସିଛି ଯେ, ଯେତେ ହେଲେ ବି ଆମ ଜିନିଷକୁ ଆଗ୍ରହ ଅଛନ୍ତି ଲୋକ। ହଁ, ମାଟି ଟିକେ ଅଧିକା ରେଟ୍ ପଡ଼ିଯାଉଛି, ଯାହା ବି ହେଲେ କଷ୍ଟମରକୁ କହିକିନା ଆମେ ପଇସାଟା ନେଉଛୁ ଆଉ। ବଂଶାନୁକ୍ରମିକ ଭାବେ କୁମ୍ଭାର ସାହିର କାରିଗରମାନେ ଦୀପ ଗଢ଼ି ଆସୁଛନ୍ତି। ଜାଗର ପାଇଁ ପାଖାପାଖି 2 ମାସ ପୂର୍ବରୁ ଏମାନେ ପ୍ରସ୍ତୁତି ଆରମ୍ଭ କରିଦେଇଥାନ୍ତି।
ଏବେ ମାଟି ରଙ୍ଗ ଏବଂ ଅନ୍ୟ ସାମଗ୍ରୀର ଦର ଦିନକୁ ଦିନ ବଢ଼ୁଛି। ଏହାସହ ଚାଇନାରୁ ଆସୁଥିବା କମ୍ ଦାମ୍ର ଦୀପ ମଧ୍ୟ ବଜାରରେ ବହୁଳ ଭାବେ ଚାଲୁଛି, ଯାହାକି ଏମାନଙ୍କର ଚିନ୍ତା ବଢ଼ାଇ ଦେଇଛି। ତେବେ ଏସବୁ ଭିତରେ ବି ବାହାରୁ ଆସୁଥିବା ବ୍ୟବସାୟୀଙ୍କୁ ଏମାନେ ଦୀପ ଯୋଗାଇଛନ୍ତି। ମାଟି କିଣା ହେଉଛି, ବାଲି କିଣା ହେଉଛି, ଜାଳ ବି କିଣା ହେଉଛି, ମାଟି ଶୁଖା ହେଇକି ଛଣା ହେଉଛି, ଛାଣିକି ଗୋଡ଼ିଟା ଧୀରେ ଭାବେ ଦୀପ ତିଆରି କରୁଛୁ। 50 କିଲିଆ, 1 କ୍ୱିଣ୍ଟାଲ, 2 କ୍ୱିଣ୍ଟାଲ ବି ହେଉଛି, ବହୁତ ଛୋଟ ଦୀପ ବି ହେଉଛି, 5 କିଲିଆ ହେଉଛି, 250, 200 ହେଉଛି। ବହୁତ ଲୋକ ବି ଆମର ଏଠି ଆସିଛନ୍ତି, ଚାଇନା ମାଲ ଟିକେ ଆସିକି ଆମ ବେପାର ଟିକେ ମାନ୍ଦା ହେଇଯାଇଛି ଆଉ। 10 କିଲିଆ, 5 କିଲିଆ, 25 କିଲିଆ, ଆଉ କିଲିକିଆ, 2 କିଲିଆ, 200। କେଉଁଠୁ ଆସିଥିଲେ? ଆମ ନୂଆପାଟଣା, ଭଲ ବେପାର ନେଇଥିଲି ହେଲେ ବର୍ଷ ମାନେ ଇଏ କରୁଛି ନା। ପ୍ରତିକୂଳ ପରିସ୍ଥିତିରେ ବି ପାରମ୍ପରିକ ଦୀପ ତିଆରିକୁ ଛାଡ଼ି ନାହାନ୍ତି କୁମ୍ଭାର ସାହିର କାରିଗର। ଦିନେ ଦୁଇ ଦିନ ଭିତରେ ଯାହା ସବୁ ସେମାନେ କରୁଛନ୍ତି ଦୀପ, ଅତି ସୁନ୍ଦର ଭାବରେ ସଜାଡ଼ିବା ପରେ ତାକୁ ପଠାଇ ଦିଆଯିବ ବିଭିନ୍ନ ସ୍ଥାନକୁ, ମନ୍ଦିର ଆଗରେ, ବ୍ୟବସାୟ ପ୍ରତିଷ୍ଠାନରେ। ଏଗୁଡ଼ିକ ବେଶ ଭଲରେ ଭକ୍ତମାନେ ନେବେ ଏବଂ ଜାଗର ଅମାବାସ୍ୟା ପାଳନ କରିବେ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, News18 ଓଡ଼ିଆ। ଆରପାରିରେ ଓଡ଼ିଆ ସିନେ ଜଗତର ରୋଲ୍ ମଡେଲ ପାର୍ବତୀ ଘୋଷ, ଏକାଧାରାରେ ଅଭିନେତ୍ରୀ, ପ୍ରଯୋଜିକା ଏବଂ ନିର୍ଦ୍ଦେଶିକା ପାର୍ବତୀ 85 ବର୍ଷରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ପାର୍ବତୀଙ୍କ ପରଲୋକରେ ସାରା ଓଲିଉଡ୍ରେ ଶୋକର ଛାୟା। ତାଙ୍କ ପରଲୋକ ଓଡ଼ିଆ ସିନେମା ଜଗତ ପାଇଁ ଅପୂରଣୀୟ କ୍ଷତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତାକାଲି ପାର୍ବତୀଙ୍କ ମରଶରୀର ନିଆଯିବ କଟକ। ବିଦେଶରୁ ପୁଅ ଝିଅ ଫେରିବା ପରେ ଭୁବନେଶ୍ୱରରେ ହେବ ତାଙ୍କର ଶେଷକୃତ୍ୟ। ଆଉ ଦେଖିବାକୁ ମିଳିବନି ଚପଳାଙ୍କ ଚପଳତା, ଓଡ଼ିଆ ସିନେମାର ରୋଲ୍ ମଡେଲକୁ ପାଇବେନି ଦର୍ଶକ। ଆରପାରିରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ପ୍ରଖ୍ୟାତ ଅଭିନେତ୍ରୀ, ପ୍ରଯୋଜିକା ଏବଂ ନିର୍ଦ୍ଦେଶିକା ପାର୍ବତୀ ଘୋଷ ରବିବାର ବିଳମ୍ବିତ ରାତିରେ ହୃଦଘାତରେ ତାଙ୍କର ପରଲୋକ ହୋଇଛି। ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ପାର୍ବତୀଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 85 ବର୍ଷ ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କ ସହିତ ସିନେ ଜଗତର ବହୁ କଳାକାର ପାର୍ବତୀଙ୍କ ଅନ୍ତିମ ଦର୍ଶନ ସହ ଜଣାଇଛନ୍ତି ଗଭୀର ଶ୍ରଦ୍ଧାଞ୍ଜଳି। I am deeply shocked at the passing way of veteran film personality Parvati Ghosh. She was an icon of women's empowerment and one of the greatest gifts to Odia cinema. Her departure is a great loss to the film industry. My thoughts and prayers are with the family. ମହାନ କଳାକାରକୁ ଆମେ ହରେଇଲୁ, ବହୁତ ପୁରୁଣା କଳାକାର ଆମ ଇଣ୍ଡଷ୍ଟ୍ରିର, ଏବଂ ଭଲ ନିର୍ଦ୍ଦେଶିକା ବି, ଅଭିନେତ୍ରୀ ସାଙ୍ଗେ ସାଙ୍ଗେ ଭଲ ନିର୍ଦ୍ଦେଶିକା ବି, ସେ ଫିଲ୍ମ ନିର୍ଦ୍ଦେଶନା ବି ଦେଇଥିଲେ। ଜଣେ ଭେଟରନ୍କୁ ଆମେ ଆଜି ହରେଇଛୁ, ଆମ ଇଣ୍ଡଷ୍ଟ୍ରି ପାଇଁ ବହୁତ ଦୁଃଖର ଦିନ ଆଜି। ଦେହ ଖରାପ ନଥିଲା, ଏଠି ଯେ କାର୍ଡିଆକ୍ ଆରେଷ୍ଟ, ହଠାତ୍ ଏତେ ରାତିରେ ହେଲା ତ ଆଇ ଏମ୍ ୱିଥ୍ ହର୍, ମୁଁ ତା ସାଙ୍ଗରେ ଥିଲି, ସେଥିପାଇଁ ଏଠି ଆସିଲା ବେଳକୁ। 1933 ମସିହା କଟକ ମାନସିଂହପାଟଣାରେ ପାର୍ବତୀଙ୍କ ଜନ୍ମ। ପିଲାଦିନେ ତାଙ୍କୁ ବାପା ମା ଗେହ୍ଲାରେ ଡାକୁଥିଲେ ଚପଳା। ସୁନାମଧନ୍ୟ ପ୍ରଯୋଜକ ତଥା ନିର୍ଦ୍ଦେଶକ ଗୌରବ ଘୋଷଙ୍କୁ ବିବାହ କରିବା ପରେ ଚପଳା ପାଲଟି ଗଲେ ପାର୍ବତୀ ଘୋଷ। କଳାଧନ ସିନେମାରୁ କ୍ୟାରିୟର ଆରମ୍ଭ କରିଥିବା ପାର୍ବତୀ ଓଡ଼ିଆ ସିନେମା ଜଗତରେ ଛାଡ଼ି ଯାଇଛନ୍ତି ତାଙ୍କ ଅଭିନୟର ସ୍ୱତନ୍ତ୍ର ଛାପ। 1950 ଶ୍ରୀ ଜଗନ୍ନାଥ ଚଳଚ୍ଚିତ୍ରରୁ ଆରମ୍ଭ ହୋଇଥିଲା ପାର୍ବତୀଙ୍କ ଅଭିନୟର ଯାତ୍ରା। ପରେ ପରେ ଆମରି ଗାଁ ଝିଅ, ଭାଇ ଭାଇ, ମା, ଲକ୍ଷ୍ମୀ, ସ୍ତ୍ରୀ, ସଂସାର ଏବଂ ଗାଁରେ ଦର୍ଶକ ଦେଖିଲେ ପାର୍ବତୀଙ୍କ ନିଖୁଣ ଅଭିନୟ। ଫକୀରମୋହନ ସେନାପତିଙ୍କ ପ୍ରସିଦ୍ଧ ଉପନ୍ୟାସ 6 ମାଣ 8 ଗୁଣ୍ଠ ଉପରେ ନିର୍ମିତ ଚଳଚ୍ଚିତ୍ରରେ ଅଭିନୟ ନିର୍ଦ୍ଦେଶନା ପାଇଁ ପାର୍ବତୀ ପାଲଟିଗଲେ ଓଲିଉଡ୍ର ରୋଲ୍ ମଡେଲ। ତାଙ୍କ ବିୟୋଗରେ ସାରା ଓଲିଉଡ୍ରେ ଖେଳିଯାଇଛି ଶୋକର ଛାୟା। ମୁଁ ତାଙ୍କର ଆତ୍ମାର ଶାନ୍ତି ପାଇଁ ପ୍ରାର୍ଥନା କରିପାରେ, କିନ୍ତୁ ଇଏ ବିରାଟ ଲସ୍। ପାର୍ବତୀ ଘୋଷଙ୍କ ଜାଗା କେହି କେବେ ନେଇପାରିବେନି। ସେଇ ଶ୍ରେଷ୍ଠ, ସେଇ ପ୍ରକୃତ ହିରୋଇନ୍, ସେ ଗୋଟେ ଆଇକନ୍। କାହିଁକି ନା ଆମ ସମସ୍ତଙ୍କର ଆଦର୍ଶ ଥିଲେ ପାର୍ବତୀ ଘୋଷ। ମୁଁ ତ କହିବି ଓଡ଼ିଆ ଚଳଚ୍ଚିତ୍ର ଯେଉଁ କୁମ୍ଭ ଉପରେ ତିଆରି ହେଇଛି, ଓଡ଼ିଆ ଚଳଚ୍ଚିତ୍ର ତାର ଗୋଟିଏ କୁମ୍ଭ ସିଏ ଥିଲେ। ପାର୍ବତୀଙ୍କ ଅଭିନୀତ ଅନେକ ଚଳଚ୍ଚିତ୍ର ଜାତୀୟ ସ୍ତରରେ ପୁରସ୍କୃତ ହୋଇଛି। ସେହିଭଳି ଓଡ଼ିଆ ଚଳଚ୍ଚିତ୍ର ଜଗତର ସର୍ବୋଚ୍ଚ ସମ୍ମାନ ଜୟଦେବ ସମ୍ମାନରେ ବି ତାଙ୍କୁ ସମ୍ମାନିତ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁକାନ୍ତ ପାଣିଗ୍ରାହୀଙ୍କ ସହ ରଶ୍ମିତା ଦାସ, News18 ଓଡ଼ିଆ।
ଆପଣ ଦେଖୁଥିଲେ ନ୍ୟୁଜ୍ 18 ମହାନଗର। ସମୟ ହୋଇଛି ବୁଲେଟିନ୍ କୁ, ଏଇଠି ରଖୁଛୁ, ନମସ୍କାର।